ହାଏ, ହ୍ୟାଲୋ, ନମସ୍କାର। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ଆଜିର ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଯେହେତୁ ଆଜି ହେଉଛି ବୁଧବାର, ଆଉ ଦେଖନ୍ତୁ, ଆଜି ଆମର ବୁଧବାର, ଆଜି ଆମର ନନଭେଜ୍ ଡେରେ ଆଜି କ'ଣ କ'ଣ ଆଇଟମ୍ ସବୁ ହେଇଛି। ସକାଳରୁ ଆରମ୍ଭ ହେଲା ପଖାଳରୁ, ଆଉ ପଖାଳ ସହିତ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ମସଲା ଦିଆ ଶୁଖୁଆ ଭଜା, ଛୋଟ ଛୋଟ ଚିଙ୍ଗୁଡ଼ି ଭଜା ଆଉ ଅଣ୍ଡା ଭୁଜିଆ ଆଳୁ ସହିତ ବି ହେଇଛି। ଆଉ ଖରାବେଳେ ଆସିଗଲା ଦେଖ ଚିକେନ୍। କିନ୍ତୁ ଚିକେନ୍ ତ ସମସ୍ତଙ୍କର ପ୍ରିୟ। ଆଉ ଯେହେତୁ ଆଜି ଆମ ଘରକୁ ମୋ ବଡ଼ ଦେଇ ଆସୁଛି, ସେଥିପାଇଁ ବାପା ଆଣିଲେ ଚିକେନ୍। ଆଉ ଦେଖନ୍ତୁ, ଚିକେନ୍ ପାଇଁ ମୋ ପ୍ରସ୍ତୁତି ପାଇଁ ମୋ ବୋଉ ଏଇଠି ବସିକି ପିଆଜ କଟା ଚଲେଇଛି। ପିଆଜ ତା ସହିତ ଆଳୁ ବି କାଟି ଦେଇଛି ଆଉ ଅଦା ରସୁଣ ବି କଟା ଚଲେଇଛି। ଦେଖନ୍ତୁ, ତା ସହିତ ତା ଗପଟା ବି ଜୋରସୋର ଚଲେଇଛି। ଏବେ ଆମେ ଆଳୁଟିକୁ ଧୋଇଦେଲେ, ଭଲସେ କ୍ଲିନ୍ କରିଦେଲେ। ତା ସହିତ ପିଆଜ ବି ମୁଁ ବହୁତ ଚୁନ ଚୁନ କରି କାଟି ରଖିଦେଇଛି। ଦେଖନ୍ତୁ, ଆମେ ଆଉ ତା ପାଇଁ ବି ମଧ୍ୟ ମସଲା ବି ପ୍ରସ୍ତୁତ କରିଦେଇଛେ। ଗୋଟା ମସଲା ବି ପ୍ରସ୍ତୁତ କରିଦେବା। ମସଲା ତା ସହିତ ବି ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବି ରଖିବା। ଆଉ ଦେଖନ୍ତୁ, ଇଏ ହେଲା ଏମ୍ ଡି ଏ ଚିକେନ୍ ମସଲା। ଆକୁ କେବେ ବି ଭୁଲିବାନି, କାହିଁକି ନା ଏ ତ ତରକାରୀକୁ ବହୁତ ସ୍ୱାଦିଷ୍ଟ, ଟେଷ୍ଟି କରିଥାଏ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ରୋଷେଇଟି ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲଟି ଗରମ ହେଇ ଆସିଛି। ବୋଉ ବି ତା ଦେହରେ ଗୋଟା ମସଲା ଆଉ ପିଆଜକୁ ଆଡ଼୍ କଲା। ତେଲଟି ତାତି ଆସିଲେ, ଗରମ ହେଇ ଆସିଲେ ଆମେ ତା ଦେହରେ ଗୋଟା ମସଲା ପକାଇବା, ତାପରେ ପିଆଜ। ଦେଖନ୍ତୁ, ପିଆଜ ବି ଭଲସେ ନାଲି ହେଇକି ଭାଜି ଆସିଛି। ତାପରେ ଏବେ ତା ପାଇଁ ମସଲା ଆଡ଼୍ କରିଦେବା, ଅଦା ରସୁଣର ପେଷ୍ଟ। ତାକୁ ଭଲସେ ଟିକେ ଜାରିଦେବା। ଟିକେ ଜାରି ହେଇସାରିଲା ପରେ, କଷି ହେଇସାରିଲା ପରେ ଆମେ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯେମିତି ଆମେ ସ୍ୱାଦ ଅନୁସାରେ ଦେବା କଥା ଦେବା। ଟମାଟୋଟି ମଧ୍ୟ ଗୋଟେ ଆଡ଼୍ କରିବା। ତାପରେ ଆମେ ସେଥିରେ ଦେଖନ୍ତୁ, ମସଲାଟି ଭଲ ଭାବରେ ବୋଧେ କଷି ଆସିଛି। ତା ଦେହରେ ଆମେ ଚିକେନ୍ ଆଡ଼୍ କରିବା। ଚିକେନ୍ଟି ଭଲସେ ଆମେ ତା ଦେହରେ ମସଲାରେ ଚିକେନ୍ଟିକୁ ଭଲ ଭାବରେ କଷିବା। ଦେଖନ୍ତୁ, ଚିକେନ୍ ସହିତ ବି ଭଲସେ ମସଲାଟାକୁ ମ୍ୟାରିନେଟ୍ କରିକି ତା ସହିତ ଆମେ ଆଡ଼୍ କରିଦେବା ଏମ୍ ଡି ଏ ଚିକେନ୍ ମସଲା, କାହିଁକିନା ଆର ସ୍ୱାଦ କିଛି ଅଲଗା ପ୍ରକାର। ଦେଖନ୍ତୁ, ମସଲାଟି ଆଡ଼୍ ହେଇଗଲା ପରେ, କରିଦେଲା ପରେ ଆମେ ଭଲସେ ଆଉଥରେ ବି ସେ ମସଲାଟିକୁ, ଚିକେନ୍ଟିକୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମ ଚିକେନ୍ର କଲର୍ଟା କେମିତି ଆସିଛି। ଚିକେନ୍ କଷା ସମସ୍ତଙ୍କର ପସନ୍ଦ ନା? ମୋର ତ ବହୁତ ପସନ୍ଦ। ଦେଖନ୍ତୁ, ଏବେ ଆମେ ତା ଦେହରେ କିଛି ପାଣି ଦେଇଦେବା। ପାଣି ବି ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ତାକୁ ଟିକେ ଅଳ୍ପ ସମୟ ପାଣି ରଖି ତା ଦେହରେ ଆମେ ଗରମ ମସଲା ପ୍ଲସ୍ ତା ସହିତ ଧନିଆ ପତ୍ର ଆଉ ମେଥି ପତ୍ର, ଏ ତିନୋଟି ଜିନିଷ ଆମେ ଲାଷ୍ଟକୁ ଏଣ୍ଡରେ ତରକାରୀ ସାରିଲା ପରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମ ତରକାରୀଟି ରେଡ଼ି ହେଇ ଆସିଛି ଆଉ କଲର୍ଟି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଛି। ଖାଇଲେ କେତେ ଟେଷ୍ଟି ହେଇଥିବ ଏହାକୁ ଦେଖ। ଆଉ ଯଦି ତରକାରୀଟି ଆମକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଉ ଦେଖନ୍ତୁ, ଡିନର୍ ପାଇଁ ବି ଆସିଯାଇଛି ମାଛ। ମୋ ବୋଉ ମାଛଟିକୁ ଆଣିଛି କାଟିବା ପାଇଁକି ଆଉ ତାକୁ କାଟିକି ବି କ୍ଲିନ୍ କରିଦେଇଛି। ଆଉ ଦେଖନ୍ତୁ, ଇଏ ତା'ର ରେସିପି ମାଛ ତରକାରୀ। Thank you.